भाई मैंने पूरी पूरा खाई पले आले आज मोर जिम रो लास्ट दिन बोले मुझे आज आसीचे आ देखामी मोर जिम के आज पूरा भलसे देखामी सबुआड़े ठीक है देखिए आपने देख आम जिम रो सीढ़ी आउ एंट्री देखामी मुई इटा देख एंट्री आम रास्ता जिम रो रास्ता देख जिम आमर आसगली चेंजिंग रूम के आओ आज लास्ट मरीन ठीक है देख पूजा कर सी आज मोर लास्ट है मोर एग्जाम देखे बोले मसे पर इटा देख मोर बुट आईटा बहुत गंधुचे पूरा इन स्प्रे टी करदेमी परफ्यूम नहीं पूरा बाहर के गले लोक पल जिम ट्रेनर आर आम स्ट्रेचिंग करसुँ हेना चाली सारापर खेल जो दुईटा दिशुचे ना चली सारापर आम स्ट्रेचिंग करसुँ से शिखा भाव देख एंता करसुँ आमर जिम देख लक्ष्मी पूजा कर चला बेले मरी जी देख पाँच के जी डाजे मरी पाँच पाँच दस मोर जिम रो आज लास्ट दिन एग्जाम दे जी पर मसे पर आसमी बोले आज लगे लास्ट दिन आ मोर वर्कआउट सरगला सब एवं जी मोर भाई मैंने से गोटे क्लास में सर थाना से जी ना करेंगे किए जानते तो जल्दी जल्दी रेडी चेंज कर देते तो मुझे चलनी यहाँ आम गाँ के मसे पर जगह जिम आसमी
ବହୁତ ଭଲ ଲାଗୁଥିଲା ଜିମ୍ ଆସିକରି ସାଙ୍ଗମାନେ ବନେଇ ଦେଇଥିଲି ନ ବୋଲେ ହଜି ଯାଉଛ ବହୁତ ଦୁଃଖ ଲାଗୁଛି ଟିକେ କାଁ କର୍ମା କହନ୍ତା ଆସି ଦେଖ ଏଇଟା ଭାଗ ଭାଗ ହେଇଗନୁ ଆମେ ଅଧା ଲୋକ ଦହିବରା ଖାଇଯାଇଛନ୍ ନା ଦହିବରା ଆର୍ ଅଧା ଲୋକ ପୁରୀ ସିଙ୍ଗଡ଼ା ଖାଇଯାଇଛନ୍ ସିଆଡ଼େ ଆମେ ଚାରି ଜଣ ଇଆଡ଼େ ଆସୁଛୁ ମୁଁ କିଛି ନାଇଁ ଖାଇବୁ ଫ୍ୟାନ୍ସି ଷ୍ଟୋର୍କେ ଯିବୁ ଫ୍ୟାନ୍ସି ଷ୍ଟୋର୍କେ ଯିବୁ ଆମର ବଲାଙ୍ଗୀର ଆଜି ଲାଷ୍ଟ ଦେଖୁଛ ମୁଇଁ ମାସେ ପରେ ଆର୍ ଦେଖିମି ଆମର ବଲାଙ୍ଗୀରକେ ଆଜି ଆଉ ପହଞ୍ଚି ଗନୁ ଦହିବରା ବାଲା ନିକେ ଦହିବରା ଖାଇବେ ସମସ୍ତେ ଗୁପଚୁପ ବୋଲୁଛେ କାଣା ନୁ ପାନି ଟେଷ୍ଟି ଟେଷ୍ଟି ଦହିବରା ଭଲ ଲାଗୁଛେ ଆମେ ଗୋଟେ ଦି କାମ ଚଲେଇ ଦେଉଛୁ ଦୁଇ ଜଣ ଦେଖ ମିର୍ଚା ନେଇ ଲାଗବା ନୁନ୍ ନୁନ୍ ମାଗରେ ମିର୍ଚା ବି ନେଇ ଲାଗବା ଖାଲି ଖାଉଛୁ ନ କହ ଇହା ଦେଖ ଆରେ ଆମର ଝରନା କି ନେଇ ହେମାନଙ୍କୁ ଖୁଆଉଛେ ପଇସା ବହୁତ ରଖିଛି ଆଜି କିଏ ଖାଇ ଆବ ବୋଲାସ ଇମାନେ ଚାଉଲ ପଠେଇ ଦେଲେ ଦେଖ ଚାଉଲ ପକେଇ ଦେଲେ ଇମାନେ ନୂଆ ଚାଉଳ ଅସାକେ ନାଲାୟକ ମାନେ ଏମାନଙ୍କ ନା ଶକ୍ତି ଏଇତାନେ ବି ଶକ୍ତି ଏଇମାନେ ପୁରୀ ପୁରା ଖାଇକରି ପଲେଇ ଆଇଲେ ପୁରା ମୁଲମୁଲେଇ ଯାଉଛି ହଇ ଖୁଆଉଛି ଯେ ଏବେ ଝରଣା ମୁଲମୁଲେ ବହୁତ ପଇସା ଦେଇଛନ୍ ଘର ଲଗା ତ ଆମେ ଏବେ ଯାଉଛୁ ନ ଓଟ ଓଟାରେ ବସିକରି ଏ ପିଲା କାଣା ରେ କୁଲିଆଟା ଏ ପିଲା କୋଲାଟା କାଣା ରେ ଏ ପିଲା କୋଲାଟା କାଣା ହେ କୋଲାଟା କାଣା ପାଟନେଶ୍ୱରୀ ମନ୍ଦିର ଆମର ଆଇଗନୁ ଓଟ କି ଆମେ ବସନୁ ଏବେ ଆଜି ଏ ପିଲେ ମୁଇଁ ଆଜି ଲାଷ୍ଟ ଯେ ତମକୁ ଦୁଃଖ ନେଲା ବେଳେ କାହାକେ ମାସେ ପରେ ଯାଉ ଭେଟ ପଡ଼ମା ଯେ କାହିଁ ଯିବୁ ଯେ ଭୁବନେଶ୍ୱରରେ ପିଲେ ପରୀକ୍ଷା ଦେଇ ଚାଲ ମୁଇଁ ଆଜି ଅଟୋ ଚଲଉଛେ ବେଷ୍ଟ ଅଫ୍ ଲକ୍ ପେକ୍ ହେଇଗଲେ ଗାଡ଼ି ପେକ୍ ହେଇଗଲେ ପେକ୍ ହେଇଗଲେ ଆମେ ଗୁପଚୁପ ଖାଇବାର ପ୍ଲାନ୍ କରୁଛୁ ବାଟେ ଆମର ବଲାଙ୍ଗୀରକେ ଏଇଟା ଦେଖୁଛେ ମାସେ ପରେ ଯାଉ ଦେଖମି ଗାଇସ୍ ମାନେ ଦେଖ ମତେ ବହୁତ ଦୁଃଖ ଲାଗୁଛେ ଆମର ଇନର ହସ୍ପିଟାଲ ଇଏ ପିଲେ ଇଆଡ଼େ ଗେଟ୍ ବନ୍ଦ କରିଦେଲେ ନୂଆ ଦେଖ ଦେଖ ପିଲେ ଯିଏ ଯେ ବଲାଙ୍ଗୀର ଆଉଛ ନେଇ ଜାଣିବା ଏଇଟା ଦେଖ ବନ୍ଦ କରିଦେଲେ ଇଆଡ଼କେ କାଁ କରୁଛ କାମ ଚାଲିଛି ସେଟା ଖୁଲବେ କେଁ ଇଣ୍ଟରଭ୍ୟୁ ବାଲି ଏଇଟା ଦେଖ ହସ୍ପିଟାଲ ଛକ ଆମର ଇନ ହସ୍ପିଟାଲ ଛକ ଇଟା ଆର ହସ୍ପିଟାଲ ଦେଖ ଦିଶୁଛେ ବିଲ୍ଡିଂ ବ୍ଲୁ କଲର ହ୍ୱାଇଟ କଲର ଗୁପଚୁପ ଖାଇବା ଲୋଲେ ମାନେ ଉତରୁଛନ୍ ଇହାଦେ ଇ ମାନେ ହଉଛନ୍ ବଡ ଲୋଲେ ମାନେ ଆଗେ ଆଗେ ପଲେଇ ଆଇଲେ ନ ଏବେ ମୁଁ ଜହନି ଖାଇଲେ ଦଶର ଦେଶନ କି ନେଇ ଯେ ଏତେ ଲୋକ ଆଇଲେ ଗୁପଚୁପ ଖାଇ ଏତେ ଭଲସେ କଥା ହେଲେ ବି ପଇସା ନେବେ ଏକା କାଁ କରୁଛୁ ମାହାଳିଆ ଖାଲି ଦେଖ ଆମର ଛାଏ ମାନେ ସମସ୍ତଙ୍କ ଟିଙ୍ଗ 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 ଆସିଗନୁ ଅଟୋରୁ ଉତରି କରି ଇହାଦେ ଚାଲୁଛୁ ଆଜି ଲିଫ୍ଟ ନେଇ ମିଲେ ଆଜି ବି ଯାହା ଲାଗୁଛି ଯେ ତିନି ଜଣ ଥିଲା ଦିନେ କେବେ ଲିଫ୍ଟ ନେଇ ମିଲେ ମୁଁ ଏକଲା ଥିଲା କି ନାଇଁ ବହୁତ ଲିଫ୍ଟ ମିଲ୍ସି ହେଲା ଏ ଶନି ମାନେ ଥିଲା ଲିଫ୍ଟ ନେଇ ମିଲି ମୋତେ ପାର୍ସଲ ବାଲି ଆଉ କେତେ ଦୂରିଆ ଅଛି ଜାଣିଛ ପିଲେ 2 କିଲୋମିଟର ଅଛି ତଲା ଆମର ଘର ଭାବ ତ ଇଆଡ଼େ ବନ୍ଦ